ନମସ୍କାର। ଓଡ଼ିଶାର ଚାଷୀଙ୍କୁ ମିଳିବ ପିଏମ୍ କିଷାନ ଯୋଜନାରେ 2000 ଟଙ୍କା। ପିଏମ୍ କିଷାନ ଯୋଜନାରେ କେଉଁ ଚାଷୀଙ୍କୁ ମିଳିବ ଟଙ୍କା, ଓଡ଼ିଶାର କେତେ ଅଧିକ ଚାଷୀଙ୍କୁ ଟଙ୍କା ମିଳିବ, ଏନେଇ ସଂସଦ ଭବନରୁ ସୂଚନା ଦେଇଛନ୍ତି କେନ୍ଦ୍ର କୃଷି ମନ୍ତ୍ରୀ ଶିବରାଜ ସିଂ ଚୌହାନ। ଆପଣଙ୍କୁ ମିଳିବ କି ନାହିଁ, ପିଏମ୍ କିଷାନ ଯୋଜନାରେ କ'ଣ ଘୋଷଣା ହୋଇଛି, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖନ୍ତୁ, ଜାଣିପାରିବେ। ପ୍ରଥମେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶର ଚାଷୀଙ୍କ ଡବଲ ଆୟ କରିବା ପାଇଁ ସଂସଦ ଭବନରୁ ବଡ଼ ସୂଚନା ଦେଇଛନ୍ତି। ସରକାର କହିଛନ୍ତି, ପିଏମ୍ କିଷାନ ଯୋଜନାର ଟଙ୍କା ଚଳିତ ମାସରେ ହିଁ ପ୍ରଦାନ କରାଯିବ। କିନ୍ତୁ ଚଳିତ ଥର ପିଏମ୍ କିଷାନ ଯୋଜନାରେ ପାଖାପାଖି ସାରା ଦେଶରୁ 2 ଲକ୍ଷରୁ ଅଧିକ ଚାଷୀଙ୍କ ନାଁ କାଟି ଦିଆଯାଇଛି। ଏହାର ମୁଖ୍ୟ କାରଣ ହେଉଛି, ସେମାନେ ପିଏମ୍ କିଷାନ ଯୋଜନାରେ ନିଜର ଆଇଡି କାର୍ଡ ଦେଇନାହାନ୍ତି, ତାହା ସହିତ ଭୁଲ ଲେଖା ତଥ୍ୟ ଦେଇନାହାନ୍ତି। ସବୁଠାରୁ ବଡ଼ କଥା ହେଉଛି, ସେମାନେ ପିଏମ୍ କିଷାନ ଯୋଜନାରେ ଏପର୍ଯ୍ୟନ୍ତ ଇକେୱାଇସି କରିନାହାନ୍ତି। ଯଦି ଆପଣ ଏହି ତିନୋଟି କାମ କରିନଥିବେ, ତେବେ ଆପଣଙ୍କୁ ପିଏମ୍ କିଷାନ ଯୋଜନାରେ ଚଳିତ ଫେବୃଆରୀ ମାସରେ ଟଙ୍କା ମିଳିବ ନାହିଁ। ଦ୍ୱିତୀୟ ସପ୍ତାହ କିମ୍ବା ତୃତୀୟ ସପ୍ତାହରେ 20ରୁ 21 ତାରିଖ ମଧ୍ୟରେ ପିଏମ୍ କିଷାନ ଯୋଜନାର 22ତମ କିସ୍ତିର 2000 ଟଙ୍କା ପ୍ରଦାନ କରାଯିବ। ଆପଣ ଜାଣିଥିବେ, ଓଡ଼ିଶାରେ ବିଜେପି ସରକାର ଚାଲିଛି। ତେଣୁ ଏବେ ପିଏମ୍ କିଷାନ ଯୋଜନାରେ ଅଧିକ 2 ଲକ୍ଷରୁ 3 ଲକ୍ଷ ଚାଷୀଙ୍କୁ ଏଡ୍ କରାଯାଇଛି ବା ସାମିଲ କରାଯାଇଛି। ଯଦି ଆପଣ ପୂର୍ବରୁ ପିଏମ୍ କିଷାନ ଯୋଜନାରେ ନୂଆରେ ଆବେଦନ କରିଛନ୍ତି, ଆପଣଙ୍କର ସବୁ ଡକୁମେଣ୍ଟ ସଠିକ ରହିଛି, ତେବେ ଆପଣଙ୍କୁ ଚଳିତ ମାସ 20 କିମ୍ବା 21 ତାରିଖ ମଧ୍ୟରେ ପିଏମ୍ କିଷାନ ଯୋଜନାର 2000 ଟଙ୍କା ମିଳିବ। ଅନ୍ୟପଟେ ଆଗାମୀ ଦିନରେ ପିଏମ୍ କିଷାନ ଯୋଜନାରେ ତିନୋଟି କିସ୍ତିରେ 6000 ବଦଳରେ 9000 ଟଙ୍କା ପ୍ରଦାନ କରାଯିବ। ଗୋଟିଏ କିସ୍ତିରେ 3000 ମିଳିବ। ବର୍ତ୍ତମାନ ମିଳିବ ନାହିଁ। 22ତମ କିସ୍ତି ପରେ ଯେତେବେଳେ 23ତମ କିସ୍ତିର ଟଙ୍କା ମିଳିବ ଚାଷୀଙ୍କୁ, ସେତେବେଳେ 2000 ବଦଳରେ 3000 ମିଳିବ। ଯଦି ଆପଣ ଏପର୍ଯ୍ୟନ୍ତ ନୂଆରେ ଆବେଦନ କରିନାହାନ୍ତି, ଯଦି ଆପଣ ସିଏମ୍ କିଷାନ ଯୋଜନାରେ ଟଙ୍କା ପାଉଛନ୍ତି, ତେବେ ଆପଣ ମଧ୍ୟ ଆଜିଠାରୁ ପିଏମ୍ କିଷାନ ଯୋଜନାରେ ନୂଆରେ ଆବେଦନ କରିପାରିବେ। ଆବେଦନ କଲା ପରେ ହିଁ ଆପଣଙ୍କୁ ପିଏମ୍ କିଷାନ ଯୋଜନାରେ ଟଙ୍କା ମିଳିବ।